ତୁମମାନଙ୍କୁ ପଢ଼ି ପଢ଼ି ଏହି କଥାକୁ ସିଦ୍ଧ କରିବାକୁ ହେବ ଏହା ଭାରତର ଧର୍ମଶାସ୍ତ୍ରର କଥା ଅନ୍ୟ ଧର୍ମର ଶାସ୍ତ୍ର କଥା ନୁହେଁ ଭାରତରେ ଥିବା ଶାସ୍ତ୍ରଟି ହିଁ ଭୁଲ ରହିଛି ତୁମମାନଙ୍କୁ ବିନା ଏହି କଥା ଅନ୍ୟ କେହି ସିଦ୍ଧ କରିପାରିବେ ନାହିଁ ପିଲାମାନେ ଜାଣିଛନ୍ତି ଏହା ଅନାଦି ଡ୍ରାମା ଆର୍ଟ ଏହାର ପୁଣି ମଧ୍ୟ ପୁନରାବୃତ୍ତି ହେବ ତୁମେମାନେ ମନୁଷ୍ୟମାନଙ୍କୁ ସୁଧାରିବାର ପୁରୁଷାର୍ଥ କରୁଛ ମନୁଷ୍ୟମାନେ ସୁଧୁରିଲେ ଦୁନିଆ ମଧ୍ୟ ସୁଧୁରିଯିବ ସତ୍ୟଯୁଗ ହେଉଛି ସୁଧୁରିଥିବା ନୂଆ ଦୁନିଆ ଏବଂ କଳିଯୁଗ ସୁଧୁରି ନଥିବା ପୁରୁଣା ଦୁନିଆ ଏକଥା ମଧ୍ୟ ତୁମେମାନେ ଭଲ ଭାବରେ ବୁଝି ଧାରଣ କରି ଅନ୍ୟମାନଙ୍କୁ ବୁଝାଇବା ଯୋଗ୍ୟ ମଧ୍ୟ ହେଉଛ ଏଥିରେ ବହୁତ ସ୍ୱଚ୍ଛ ହେବା ଆବଶ୍ୟକ ବାବା ତୁମକୁ କେତେ ରିଫାଇନ୍ କରି ବୁଝାଇ ସୁଧାରୁଛନ୍ତି বাবা কৌ তুমি মানে যেতবে এপর সুধু যাও পুঁ মতো আসি সুধারবার আবশ্যকতা পড়ু না তুমি অনার্য হয়ে যাই এবার আর্য অর্থাৎ দেবী দেবতা হওয়া পড়ব তাহ সত্য যুগরে হি হেব। সে সমস্ত সুধু থাক আত্মা অর্থাৎ পবিত্র লে তে বর্তমান নথিবা নমা মানে তাঁর পূজা করুম একথা কাহি বুদ্ধি আসু যে আমি তাঁর কী দেবতা কুছু ସମସ୍ତେ ତ ମନୁଷ୍ୟ ଅଟନ୍ତି ଯେଉଁମାନେ ସୁଧୁରି ଯାଇଥିବା ଆର୍ଯ୍ୟ ଥିଲେ ସେମାନେ ସମସ୍ତେ ଅଣସୁଧୁରା ବାଲା ହୋଇଯାଇଛନ୍ତି ଆର୍ଯ୍ୟ ଓ ଅଣଆାର୍ଯ୍ୟ ବାକି ଯେଉଁ ଆର୍ଯ୍ୟ ସମାଜ ରହିଛି ତାହା ମଠ ପନ୍ଥ ଅଟେ ଏକଥା କଳ୍ପବୃକ୍ଷରୁ ପରିଷ୍କାର ଭାବରେ ବୁଝିପାରିବ ଏହା ହେଉଛି ମନୁଷ୍ୟ ସୃଷ୍ଟିର ବୃକ୍ଷ ଯାହାର ଆୟୁଷ ପାଞ୍ଚ ହଜାର ବର୍ଷ ଏହାର ନାମ ହେଲା କଳ୍ପବୃକ୍ଷ କିନ୍ତୁ କଳ୍ପବୃକ୍ଷ ଶବ୍ଦ ଦ୍ୱାରା ମନୁଷ୍ୟମାନଙ୍କ ବୁଦ୍ଧିରେ ବୃକ୍ଷର ଚିତ୍ର ଆସୁନାହିଁ

ପ୍ରଶ୍ନ ଉତ୍ତର ବୁଝିବା ପାଇଁ ମଧ୍ୟ କରୁଛନ୍ତି ବାବା ଯାହା କିଛି ତୁମମାନଙ୍କୁ ଶୁଣାଉଛନ୍ତି ସେଥିରୁ ଟପିକ୍ ବାହାର କରି ଶୁଣାଉଛ ସେମାନେ କ'ଣ ଶୁଣାଉଛନ୍ତି ଏହା ମଧ୍ୟ ତୁମେମାନେ ଯାଇ ଶୁଣ ପୁଣି ଆସି ଶୁଣାଇବା ଦରକାର କି ସେମାନଙ୍କ ମଧ୍ୟରେ ଏହି ପ୍ରକାର ବାଦ ବିବାଦ ଚାଲୁଛି ସମସ୍ତେ ବୁଝାଇବାକୁ ହେବ ଯେ ଗୀତାର ଭଗବାନ କିଏ ଭଗବାନ ପିତାଙ୍କୁ ଭୁଲିବା କାରଣରୁ ବିଲକୁଲ ତଳକୁ ଆସିଯାଇଛନ୍ତି ତୁମର ବାବାଙ୍କ ପ୍ରତି କେତେ ସ୍ନେହ ରହିଛି ବାବାଙ୍କୁ କେତେ ମନେ ପକାଉଛ ବାସ୍ ବାବା ହିଁ ପ୍ରାଣଦାନ ଦେବେ ଜ୍ଞାନର ଦାନ ଏପରି ଦେଉଛନ୍ତି ଯେ କ'ଣ ଥିଲା କ'ଣ ହୋଇଯାଇଛ ତେଣୁ ବାବାଙ୍କ ପ୍ରତି ସ୍ନେହ ରହିବା ଉଚିତ ବାବା ଆମମାନଙ୍କୁ ଏହିପରି ନୂଆ କଥା ସବୁ ଶୁଣାଉଛନ୍ତି ଆମେ କୃଷ୍ଣଙ୍କୁ କେତେ ମନେ ପକାଉଛୁ କିନ୍ତୁ ତାଙ୍କଠାରୁ ତ କିଛି ପ୍ରାପ୍ତି ହେଉନାହିଁ ଶ୍ରୀ ନାରାୟଣଙ୍କୁ ମନେ ପକାଉଛନ୍ତି କିନ୍ତୁ ତାଙ୍କୁ ମନେ ପକାଇବା ଦ୍ଵାରା କ'ଣ କିଛି ହେଉଛି

তুমি এপরি জ্ঞান দেমার ভণ্ডার ভরিযু তুম বুদ্ধি আছে জ্ঞান হচ্ছে রোজগারর পন্থা জ্ঞান হি সব কিছু অটে এই শিক্ষা দ্বারা তুমি মানে কে শ্রেষ্ঠ হেউছ এ পাঠ পড়ার ভণ্ডার অটে না লৌকিক শিক্ষক পাঠ পড়ে অল্পকালখ মিথ এই পাঠ পড়া দ্বারা তুমি একইশ জন্মর সুখ মিলুছি তেম তুমি মানে বহুত খুশি হওয়া উচিত কিন্তু একথা বুঝবা সময় লাগু

एसबु भक्ति मर्गर शास्त्र बड वृक्ष अटे भक्तिर एपरि अनेक शाखा प्रशाखा नले ना वृक्षर नाम रहि न ना धारण गरेको कथा तुमे को धारणा छ पढाइवा शिक्षक पाठ पढ़ाई गुप्त हुन्छ पढुवा विद्यार्थी आसि विश्व र मालिक हुन्छ केते नू कथा अटे गोटी कहाँ बुद्धिरे रुना

शरीर हेर्छ मा अर्थात विनाशी आत्मा के नलेपह हुँ शत प्रतिशत तम प्रधान सतप्रधान ताछ प्रथमे गरीब म से पर्ड प्रथमे आस गुरुमा अनन्य शिक्षा शिष्य म आसेसले से समस्त बुद्धि खोलियो ए आमर यही पत्र अर्थात चेला मिन् ଯେଉଁମାନେ ଏଠାକାର ହୋଇଥିବେ ସେମାନେ ତ ବାହାରି ଆସିବେ ବାବା ଆସି ନୂଆ ବୃକ୍ଷ ଲଗାଇବା ଆରମ୍ଭ କରୁଛନ୍ତି ଯେଉଁମାନେ ଅନ୍ୟ ସବୁ ଧର୍ମକୁ ଚାଲି ଯାଇଛନ୍ତି ସେମାନେ ସମସ୍ତେ ଫେରିବେ ଏବଂ ଏହି ଭାରତକୁ ହିଁ ଆସିବେ ସେମାନେ ମଧ୍ୟ ଭାରତବାସୀ ଥିଲେ ନା ଆମ ଶାଖାର ଯେଉଁମାନେ ହୋଇଥିବେ ସେମାନେ ସମସ୍ତେ ଆସିଯିବେ ଆଗକୁ ଯାଇ ତୁମେମାନେ ସବୁ ବୁଝିଯିବ ଏବେ ବାହାରେ ସମସ୍ତଙ୍କୁ ଧକ୍କା ମିଳୁଛି ଯେଉଁଠି ବାହାର ଲୋକ ଅଛନ୍ତି ତାଙ୍କୁ ବାହାର

ଏହା ବିକାରୀ ଦୁନିଆ ସେଥିପାଇଁ ଡାକୁଛନ୍ତି ହେ ପତିତ ପାବନା ଆସ ଆସି ଆମକୁ ପବିତ୍ର କର ଯଦିଓ ଏହା ମଧ୍ୟ ଦୁନିଆ ଅଟେ କିନ୍ତୁ ବର୍ତ୍ତମାନ ସମୟରେ କେହି ପବିତ୍ର ନାହାନ୍ତି ପବିତ୍ର ଆତ୍ମାମାନେ ବ୍ରହ୍ମ ଲୋକରେ ରହିଛନ୍ତି ତାହା ହେଉଛି ବ୍ରହ୍ମ ମହତତ୍ଵ ସମସ୍ତେ ପବିତ୍ର ହୋଇ ସେଠାକୁ ଯିବେ ପୁଣି କ୍ରମାନୁସାରେ ଅଭିନୟ କରିବାକୁ ଆସିବେ ଆଦି ସନାତନ ଦେବୀ ଦେବତା ଧର୍ମର ଏହା ହେଉଛି ମୂଳଦୁଆ

ଦେବତାମାନଙ୍କ ଠାରୁ ମଧ୍ୟ ତୁମେ ବ୍ରାହ୍ମଣମାନେ ଜ୍ଞାନୀ ଅଟ କେତେ ଆଶ୍ଚର୍ଯ୍ୟର କଥା ନା ଆମେ ଯେଉଁ ଜ୍ଞାନ ନେଉଛୁ ତାହା ଆମ ସାଥିରେ ଯିବ ପୁଣି ସେଠାରେ ଜ୍ଞାନକୁ ହିଁ ଭୁଲିଯିବେ ତୁମେ ଜାଣିଛ ପୂର୍ବରୁ ଆମେ କ'ଣ ପଢ଼ୁଥିଲୁ ଏବେ ଆମେ କ'ଣ ପଢ଼ୁଛୁ ଆଇସିଏସ୍ ବିଦ୍ୟାର୍ଥୀ କ'ଣ ପଢ଼ନ୍ତି ଏବଂ ଅନ୍ୟମାନେ କ'ଣ ପଢ଼ନ୍ତି ଫରକ ଅଛି ନା ଆଗକୁ ଗଲେ ତୁମେମାନେ ବହୁତ ନୂଆ ପଏଣ୍ଟ ଶୁଣିବ ଏବେ କହିବାର ସମୟ ଆସିନାହିଁ ଆଗକୁ ହିଁ ଶୁଣିବାର ପାଠ ରହିଛି ବୁଦ୍ଧିରେ ରହୁଛି ଯେ ଏହି ଜ୍ଞାନର ପାଠ ଯେତେବେଳେ ପୂରା ହେବାର ଥିବ ସେତେବେଳେ ଆମେ ମଧ୍ୟ ବାବାଙ୍କ ଜ୍ଞାନକୁ ଧାରଣ କରିନେବୁ ପୁଣି ଆମର ପାଠ ସ୍ୱର୍ଗରେ ଆରମ୍ଭ ହୋଇଯିବ ତାଙ୍କର ପାଠ ପୂରା ହୋଇଯିବ ବୁଦ୍ଧିରେ ବହୁତ ଭଲ ଧାରଣା ଦରକାର ଜ୍ଞାନ ସ୍ମରଣ କରିଚାଲ ଏବଂ ବାବାଙ୍କୁ ମନେ ପକାଇ ଚାଲ ଯଦି ଯୋଗବଳ ନ ରହିବ ତେବେ କମ୍ ପଦ ପାଇବ ବାବାଙ୍କୁ ସ୍ମରଣ କରି କରି ଶରୀରର ଅଭିମାନ ସମୀପ ହୋଇ ରହିବ ସନ୍ନ୍ୟାସୀ ମଧ୍ୟ ଏହି ଅବସ୍ଥାର ଅଭ୍ୟାସ କରି କରି ଶରୀର ଛାଡ଼ି ଦେଇଥାନ୍ତି କିନ୍ତୁ ତାଙ୍କର ରାସ୍ତା ଅଲଗା ସେଥିପାଇଁ ତାଙ୍କୁ ପୁଣି ଜନ୍ମ ନେବାକୁ ପଡ଼ୁଛି ଅନୁସରଣକାରୀମାନେ ଭାବୁଛନ୍ତି ସେ ବ୍ରହ୍ମରେ ଲୀନ ହୋଇଗଲେ ପୁଣି ଆଉ କେବେ ଫେରିବେ ନାହିଁ ବାବା ବୁଝାଉଛନ୍ତି ମଝିରେ କେହି ବି ଘରକୁ ଯାଇପାରିବେ ନାହିଁ

ଏପରି ନୁହେଁ ଯେ ଉପରକୁ ଏହି ଓହ୍ଲାଇ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ ଅଭିନୟ କରିବାକୁ ଆସୁଛନ୍ତି ବାକି କେହି ଉପରୁ ଆସୁନାହାନ୍ତି ଏବେ ତୁମମାନଙ୍କୁ ବାବା ପଢ଼ାଉଛନ୍ତି ସେଥିପାଇଁ ତୁମେମାନେ ସବୁ ବୁଝିପାରୁଛ ପୂର୍ବରୁ ତୁମେ ମଧ୍ୟ ତୁଚ୍ଛବୁଦ୍ଧି ଥିଲ ଯେତେବେଳେ ବାବା ବୁଝାଇଲେ ସେତେବେଳେ ତୁମର ଭାଗ୍ୟ ଖୋଲିଗଲା ଏତେ ସମୟ ଧରି ଯାହାକିଛି ଶୁଣିଥିଲ ତାହା କୌଣସି କାମର ନଥିଲା ଆହୁରି ତଳକୁ ଖସି ଚାଲିଲ ସେଥିପାଇଁ ତୁମେ ସମସ୍ତଙ୍କଠାରୁ ଲେଖାଇ ନେଇଛ ଯେତେବେଳେ ଲେଖିକରି ଦେବେ ସେତେବେଳେ ବୁଝିଯିବ ଯେ କିଛି ବୁଝିଲେ ବାହାରୁ ଆସି ଫର୍ମ ପୂରଣ କରୁଛନ୍ତି ତେଣୁ ଜଣାପଡ଼ୁଛି ଆମ କୂଳର ଅଟନ୍ତି ମୂଳ କଥା ହେଲା ବାବାଙ୍କୁ ଜାଣିବା ବୁଝିଯାଆନ୍ତୁ ଯେ ବାସ୍ତବରେ କଳ୍ପକଳ୍ପ ବାବା ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି ଏକଥା ମଧ୍ୟ ପଚାରିବାକୁ ହେବ କେବେଠାରୁ ପବିତ୍ର ହୋଇଛ ତୁରନ୍ତ ସୁଧରୁ ନାହାନ୍ତି

সে পচার লক্ষ্মী নারায়ণ এ কুয়ারে গলে এর জীবন কাহণী কুহ বাবা তুমি জ্ঞানবান করাই সেই তুমি মানে পচারুছ তেণু নিশা রহবা দরকার পাশিথর্নর আট জন হবে। এ বহ বড় পরীক্ষা নিজক দেখা উচিত মো আত্ম পবিত্র হয়েছে যোগযুক্ত হয়ে রহলে ব্যাটে ভরব বাবাঙ্ সহ যোগ রহলে শতুপ্রধান হওয়া প্রধান আত্মা ঘরক ফে যাই পাই ড্রামা আটে সেটার দুঃখদায়ী কৌশি জিনিস রহব না গায়ে মানে সুন্দর হেবেষ্ণক সাথী কেতে সুন্দর গাই দেখাই বড়লোক মান ফিচার মধ্য সুন্দর হয়ে থাকে গায়ে ভালো দুধ দেব সেই তো দুধর নদী বহব যা এখানে না তুমি মানে নলেজফু হয়েগাল এই দুনিয়া তুমি মানে তুচ্ছ বলে ভাবুছ এর সমস্ত আবর্জনা সাহা হেব সমস্ত আবর্জনা বাহি পু স্বচ্ছ হয়ে যাব আমি নিজ রাজধানী কু যাও তার নাম হচ্ছে স্বর্গ নাম শুণি মাত্রকে খুশি লাগুছি আচ্ছা মিঠা মিঠা শিখি সন্তান মান প্রা পিটা বাপ দাদাঙ্কর মধুর স্নেহভরা স্মৃতি এবং সুপ্রভাত आत्मिक पिता आत्मिक सन्तन नमस्ते आम आत्मिक सन्तन मध्य आत्मिक पिता नमस्ते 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 धारणा मुख्य सारांश सा एक नम्बर यही बिगिडिया पूर्ण दुनियाँको सुधार निजको सुधारको हेबो निजर बुद्धिको जग द्वारा स्वच्छ पडिबो दुई नम्बर परस्पर मध्ये अर्थात ज्ञानर वार्तालाप करिबा उचित वाद बिवाद नुहेँ ज्ञान र दान समस्तको भण्डार भरपूरक बरदान सोमान आसन उसले स्थित गुड़ी को निर्देश अनुसार चलाउँदा विशाल बुद्धि हुन्छ विशाल बुद्धि द्वारा सर्वशक्ति रूपी सेवाधारी को यथा समय कार्चले लगाओ जौँ सब उप अर्थात् सोमा गुडिक तुमको स्वयं परमात्मा को द्वारा प्राप्त हुन्छ तार निशार रुह जति सर्वदा सोमा आसन उप स्थित र ତେବେ ସର୍ବଶକ୍ତିଗୁଡ଼ିକ ତୁମର ସେବା କରିବା ପାଇଁ ସର୍ବଦା ହାଜର ରହିବାର ଅନୁଭବ ହେବ ଯେପରିକି ତୁମର ଆଦେଶର ଅପେକ୍ଷାରେ ଅଟନ୍ତି ତେଣୁ ବରଦାନକୁ ଏବଂ ସମ୍ପତ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଅ ମାଲିକ ହୋଇ ଯୋଗଯୁକ୍ତ ହୋଇ ସେବାଧାରୀମାନଙ୍କ ଦ୍ୱାରା ଯୁକ୍ତିଯୁକ୍ତ ସେବା ନିଅ ତାହେଲେ ସର୍ବଦା ସନ୍ତୁଷ୍ଟ ରହିବ ବାରମ୍ବାର ଅଭିଯୋଗ କରିବାକୁ ପଡ଼ିବ ନାହିଁ স্লোগান যে কোনোসি কার্য আরম্ভ করিবা পূর্বরু বিশেষ বিশেষভাবে এহি স্মৃতি জাগ্রত করছে সফলতা মো ভালি শ্রেষ্ঠ ব্রাহ্মণ আত্মার জন্মসিদ্ধ অধিকার ওম শান্তি